ଆଜ୍ଞା ଦର୍ଶକ ବନ୍ଧୁ, ୟାକୁ ଦେଖନ୍ତୁ। ଇଏ ହଉଛି କଣ୍ଟାପିଟା ମାନଙ୍କର ଗୁରୁ। ଇଏ ମତେ ଦେଖଉଛି ଜେଲର ଧମକ। କଣ୍ଟାପିଟା ମାଗଣା ଖାଇ ଇଏ ମତେ ଦେଖଉଛି ଜେଲ। ଆରେ, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତୁମେ ଯାହା କହୁଛ, ମୁଁ ବି ଚାହୁଁଛି ସେଇଆ। କେବେ ଆସୁଛି ସେଦିନ? ଥରେ ଜେଲ ପଠେଇକି ତ ଦେଖ, ତାପରେ ଜାଣିବ ମୋର ଅକାତ। ତମ ମାନଙ୍କର ଯୋଉ ଫାଦର ମାନେ ଗାଁ ଗାଁରେ ବୁଲିକି ହାଲାଲୁୟା ହାଲାଲୁୟା କରୁଛନ୍ତି, ତାଙ୍କ ପିଠିରେ ଆଙ୍କିବି ପାକିସ୍ତାନର ମାନଚିତ୍ର। ଯାହା ହବ ଫିଲ୍ଡରେ ଦେଖାଯିବ। ଆଜ୍ଞା, ଆପଣ ମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ। ବିରୋଧ କଲାକୁ ମତେ ସଂସ୍କାର ଦେଖଉଛ, ମତେ ଜେଲ ଦେଖଉଛ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଭାଇ, ଏହି ପ୍ରକାର ଖ୍ରୀଷ୍ଟାନମାନଙ୍କୁ ବିରୋଧରେ ବିରୋଧ କଲେ ଏହି ପ୍ରକାର ଭୋଗିବାକୁ ହେବ। ମୁଁ ବହୁତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ସମ୍ମୁଖରେ ଆଣିଛି ଏଇ ଯେଉଁ ଆଉ ଜୟନ୍ତୀ ବିଷୟରେ, ଯେ ଏହି ଯେଉଁ ବୁଢ଼ୀ ହେଇଛି ଆଉ ଲୋକମାନଙ୍କୁ ଅନେକ ପ୍ରକାର ଶିକ୍ଷା ଦେବାକୁ ଚାହୁଁଛି। ସେଥିପାଇଁ ସେ ଶିକ୍ଷା ଦେଉ ଦେଉ, ସେ ଯେଉଁ ଏହି ପ୍ରକାର ଭାଷଣ ଦେଉ ଦେଉ, ଖ୍ରୀଷ୍ଟାନ ପରିବାରକୁ ଅନେକ ବିରୋଧ କରୁ କରୁ ଆଉ ନିଜେ ସେ ଜେଲ୍ ଯିବାକୁ ଆଉ ଅନେକ ଭୟଭୀତ ଅଟନ୍ତି। ସେଥିପାଇଁ ସେ ଭୟଭୀତରେ ଅନେକ ପାଷ୍ଟ୍ର ଲୋକମାନଙ୍କୁ ଆଉ ଯେମିତି ଲୋକମାନଙ୍କୁ ଧମକ ଦେଉଛନ୍ତି। ଏହି ଖ୍ରୀଷ୍ଟାନ ମାନଙ୍କର ଗୁରୁ ଅନେକ ପ୍ରକାର ଆଜି ଭାଷା କାଢ଼ୁଛି। କିନ୍ତୁ ଏହି ଯେଉଁ ଜୟନ୍ତୀ ଆଉ ନିଜର ଆଦିବାସୀ ଛାଡ଼ିକି ଆଉ ଲୋକମାନଙ୍କୁ ଆଦିବାସୀ ବୋଲି, ମୂର୍ଖ ବୋଲି, ଆଦିବାସୀ ଖ୍ରୀଷ୍ଟାନ ବୋଲି କହି ଚାଲିଛି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଯେଉଁ ଆଉ ଜ୍ଞାନ ଦେଉଥିଲେ, ସେଇ ଜ୍ଞାନ କୁଆଡ଼େ ଗଲା? ଆଜି ଜେଲ୍ କଥା କହିବାରେ ନିଜକୁ ଭୟଭୀତ ହେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ହିଁ ଆମେମାନେ ବସିକି ସବୁ କିଛି କରିଥାଉ, ଅନ୍ୟ ଲୋକମାନଙ୍କୁ ଗାଳି ମଧ୍ୟ ଦେଇଥାଉ। ଏମିତି ସମୟ ଆସିବ, ସେଇ ସମୟରେ ନିଜ ଜୀବନକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଏ। ସେଇ ସମୟ ହେଉଛି ଆଉ ଏମିତି ସମୟ ଯେ ଜେଲ୍ ଯିବାର ସମୟ ଆସିଲାଣି। କ'ଣ ଏହି ଯେଉଁ ଆଉ ନାରୀ କ'ଣ ସତରେ ସେ ଜେଲ୍ ଯିବେ? ଯଦି ସେହି ନାରୀ ଅଧିକ ଖ୍ରୀଷ୍ଟାନ ପରିବାରକୁ ଆଦିବାସୀ ବୋଲିକି କଥା କହିବ, ତାହେଲେ ନିହାତି ଜେଲ୍ ଯିବ। ଆଉ ସେ ନିହାତି ତପି ମିଶ୍ର ପରି ଆଉ ଜେଲ୍ରେ କଟିବେ। କଟିକି ଆସିଲେ ମଧ୍ୟ ଆଉ ଏ ପ୍ରକାର କଥା ଆଉ ସେ ଛାଡ଼ିବ ନାହିଁ, ଆଉ ଏମିତି କଥାକୁ ଭାଷଣ ଦେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କୁ ଆମେ ଜାଣିନୁ। ସେ ଅନେକ ପ୍ରକାର ବିପଦ ଆମ ପ୍ରତି ଗୋଟା ହୋଇଦେବ। ଅନେକ ପ୍ରକାର କଥା କହି ଚାଲୁଛି। କ'ଣ କରିବ? ଅନେକ ଧମକ ଦେଲେ ମଧ୍ୟ ତୁ କ'ଣ କରିବୁ? ତୁ ନିଜର ଭୁଲ ସକାଶେ ଆଉ ନିଜେ ବିନଷ୍ଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ଯେତିକି ଆଉ ଖ୍ରୀଷ୍ଟାନ ପରିବାର ଅନେକ ପାଷ୍ଟରମାନଙ୍କୁ, ଫାଦରମାନଙ୍କୁ ଅନେକ ଆଉ କଥା କହି କହି ଯାଉଛି। ହେଲେ ସେହି ଯେଉଁ ଜୟନ୍ତୀ, ତମେ ଏତେ ଗୁଡ଼ିକ ସରକାରର ଖିଲାପ ନେଇକି ଭିଡ଼ିଓ ବନାଇଲ, ଅନେକ ପ୍ରକାର ବନାଇଲ, ଆଉ ଲୋକମାନେ ତମ କ'ଣ କହିଲେ କି? କିଛି କହିନଥିଲେ। କିନ୍ତୁ ଏହି ଯେଉଁ ଆପଣ ଯେଉଁ ବିରୋଧ କରୁଛି ଆଉ ଏହି ପ୍ରକାର ଧର୍ମ ଧର୍ମ ନାଁରେ ବିରୋଧ କରୁଛି, ଆଉ ସେଥିପାଇଁ ଯେ ଆମେମାନେ ଆପଣଙ୍କୁ ମଧ୍ୟ ରିପ୍ଲାଏ ଦେଉଛୁ ଅନେକ ପ୍ରକାର ଯାକୁ କରିବାର ନୁହେଁ। ସେଥିପାଇଁ ଏହି ଯେଉଁ ଜେଲ୍ କଥା ଶୁଣିକି ଇଏ ଡରି ଯାଉଛି। ପ୍ରଭୁଙ୍କର ଲୋକମାନେ, ଅନ୍ୟ ଲୋକ ଯେତେବେଳେ ଜେଲ୍ କଥା ଦେଖାଇଲେ, ଇଏ ପାକିସ୍ତାନ ଅନେକ ଦେଖାଇଦେବି, ଅନେକ ପ୍ରକାର କଥା। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ନିଜକୁ ଜ୍ଞାନ ଦେଖାଇଲେ ଏମିତି ହିଁ ହେବ। ମୁଁ ଆଉ ଗୋଟେ ବିଷୟ କହିବି, ଆଉ ସେଇ ବିଷୟରେ ଆମେମାନେ ଆଗକୁ ଯିବା, ଈଶ୍ୱରଙ୍କର ବାକ୍ୟ କହିବା। ସେଇ ବିଷୟରେ ଆମେମାନେ ଆଗକୁ ଆଉ ଆଲୋଚନା କରିବା। ଆପଣମାନେ ଗୀତ ସଂହିତା 10 ଗୀତରୁ ଆପଣମାନେ କେତେ ପଢ଼ନ୍ତୁ, 3 ପଦ ପଢ଼ନ୍ତୁ। କାରଣ ଦୁଷ୍ଟ ଆପଣ ମନବାଞ୍ଚା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞାନ କରେ। Thank you. ଏଠି ଯେଉଁ ଆଉ ଯେଉଁ ଦୁଷ୍ଟ ବୋଲି କୁହାଯାଏ, ଆଉ ଦୁଷ୍ଟ କହିଲେ ଏଇ ଜୟନ୍ତୀ ଆଉ ପ୍ରତି ମଧ୍ୟ ଦୁଷ୍ଟ ଅଛି। ସେଥିପାଇଁ ସେ ନିଜ ମନବାଞ୍ଛାକୁ ଦର୍ପ କରୁଛି। ଲୋକଙ୍କୁ କହୁଛି ମୁଁ ଜ୍ଞାନ, ଖ୍ରୀଷ୍ଟାନ ମାନେ ହାଲେଲୁୟା ହାଲେଲୁୟା କହିବେ, ଖ୍ରୀଷ୍ଟାନ ମାନେ ଏଟା କରିବେ, ଖ୍ରୀଷ୍ଟାନ ମାନେ ସେଟା କରିବେ। ଅନେକ ପ୍ରକାର ଦୁଷ୍ଟ ଲୋକ ନିଜର ମନବାଞ୍ଛା ଅନେକ ପ୍ରକାର ବାଧା ଦିଏ। ସେଥିପାଇଁ ନିଜକୁ ଦର୍ପ କରେ ସେ ନିଜ, ମୁଁ ଏମିତି, ମୁଁ ସେମିତି, ସେମାନେ ଭଲ ନୁହେଁ, ଏମାନେ ଭଲ ନୁହେଁ। ଅନେକ ପ୍ରକାର ଆଜି ଏ ଜୟନ୍ତୀ କହି କହି ଚାଲିଲେ। କିନ୍ତୁ ଏହି ପ୍ରକାର କହି କହି ଚାଲିବା ଭାଇରାଲ ହେଲା, କିନ୍ତୁ ହେଲା ଆଉ ସେଇ ଆଉ ଜେଲ୍ ମଧ୍ୟ ଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଆମର ଖ୍ରୀଷ୍ଟିଆନ ପରିବାରକୁ, ଆମର ଆଦିବାସୀ ଲୋକମାନଙ୍କୁ, ଆଉ ସେ ନିଜେ ଆଦିବାସୀ ହେଇକି ଲୋକମାନଙ୍କୁ ଆଦିବାସୀ ମୂର୍ଖ ଆଉ ଆଦିବାସୀ ଖ୍ରୀଷ୍ଟିଆନ କହି କହି ଚାଲିବ, ସେ ଦିନେ ନା ଦିନେ ଜେଲ୍ ଯିବ। ନିହାତି ସେ ଜେଲ୍କୁ ଯିବ। ଏହା ଜେଲ୍ ଦେଖିକି ଏତେ ଡରୁଛି କାହିଁକି? ଆମମାନେ ଯଦି ସାହସ ଅଛି, ଆମେ କହୁଛୁ, ଆଉ ଆମେ କାହିଁକି ଡରିବୁ? ଯଦି ମୁଁ ଭିଡ଼ିଓ ବନାଉଛି, ଯଦି ମୁଁ ଭୁଲ କହିଦେଲି, ମୁଁ କାହିଁକି ଭୟ କରିବି? ଯଦି ମୋର ଭୁଲ ନାହିଁ ଆଉ ତାହେଲେ ମୁଁ ଭୟ କରିବି ନାହିଁ। ଯେତେବେଳେ ମୋର ଭୁଲ ଅଛି, ତାହେଲେ ବି ମୁଁ ଭୟ କରିବି ନାହିଁ। କାହିଁକି? ମୁଁ ଭୁଲ କଲି, ମୁଁ ଜେଲ୍ ଗଲି। ପ୍ରଭୁଙ୍କର ଲୋକମାନେ, ଆଜି ଏହି ପ୍ରକାର ନାରୀ ଆଉ ନିଜକୁ ଭୁଲ କରିଛି, ସେ ଜେଲ୍ର କଥା ଶୁଣି ନିଜକୁ ତରହର ହେଉଛି, ମନ କଣ୍ଟ୍ରୋଲ କରିପାରୁନି, ଆଉ ରେ ଖ୍ରୀଷ୍ଟିଆନ ପରିବାରକୁ ଗାଳି ଦେବା, ଅନେକ ଭାଷଣ ଦେବା ଲାଗିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଧର୍ମ ଧର୍ମ ନାଁରେ ଯଦି ବିରୋଧ ହେବ, ତାହେଲେ ଲୋକମାନେ ବିଚଳିତ ହେବେ ଆଉ ଲୋକମାନଙ୍କ ପ୍ରତି ଅନେକ ବିପଦ ଆଣିବ। ସେଇଟା ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ପ୍ରକାର ଯଦି ବିପଦ ଆଣିବ, ତାହେଲେ ନିହାତି ଜେଲ୍ ଯିବ। ଆଉ ଗୋଟେ ବିଷୟ କହିବାକୁ ଚାହେଁ, ଯଦି ଆମେମାନେ ଭିଡ଼ିଓ ବନାଉଛୁ ଆଉ ଅନେକ ପ୍ରକାର ସରକାର ପ୍ରତି ବାଧା, ଅନେକ ପ୍ରକାର ବାଧା ପ୍ରତି ଆମେ ଯଦି ବନାଇବା, ତାହେଲେ ଆମଠାରେ ଅନେକ ବିପଦ ଆଇବ। ଯଦି ଆମେମାନେ ଠିକ୍ ଭିଡ଼ିଓକୁ ବନାଇକି ଆଗକୁ ଚାଲିବା, ତାହେଲେ ଆମେମାନେ ଆଗକୁ ମଧ୍ୟ ଚାଲିପାରିବା। କିନ୍ତୁ ଧର୍ମ ଧର୍ମ ନାଁରେ କେବେ ବିରୋଧ କରିବାର ନାହିଁ। ଯଦି ଏହି ପ୍ରକାର ଜୟନ୍ତୀ ଆଜି ଆଉ ଏହି ପ୍ରକାର ଖ୍ରୀଷ୍ଟିଆନ ପରିବାରକୁ ବିରୋଧ କରୁ କରୁ ନିଜେ ପଶିଗଲେଣି, ଆଉ ସେ ପଶିଗଲା, ସେ ଜେଲ୍ ଯିବ, ଆଉ ଏଥିଲାଗି ସେ ଡରି ଯାଉଛି। ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେ ଏହି ପ୍ରକାର ଆଉ ଲୋକମାନଙ୍କୁ ନିଜର ଅଣ୍ଟା ଧରିକି ଅନେକ ଗାଳି କରିବା ପାଇଁ ଲାଗୁଛି ଖ୍ରୀଷ୍ଟିଆନ ପରିବାରକୁ। କିନ୍ତୁ ସେ ନାରୀ ଆଜି ପର୍ଯ୍ୟନ୍ତ ଜାଣୁନି ଯେ ଖ୍ରୀଷ୍ଟିଆନ ପରିବାର ଆଉ ଆଜି କେତେ ସଂଖ୍ୟା ଗଲା, ହେଲେ ବି ସେ କିଛି ଜାଣିପାରୁନି। ଆଜି ଖ୍ରୀଷ୍ଟିଆନ ମାନେ ଆଉ କେଉଁ ପ୍ରକାରେ ଆଉ ପାଳନ କରୁଛନ୍ତି, ଏହା ବିଷୟ ବି ସମ୍ପୂର୍ଣ୍ଣ ଜାଣିନୁ, ଆଉ ଲୋକମାନଙ୍କୁ ଅନେକ ପ୍ରକାର ଗାଳି ଦେଲେ ଏମିତି ହେଇପାରିବ। ଆଜି ମନୁଷ୍ୟ ଯେମିତି ବି ଆଉ ଶରୀର ଅନୁସାରେ କର୍ମ କରୁଛନ୍ତି, ଆଉ ଆମେମାନେ ଶରୀର ଅନୁସାରେ କର୍ମ କରୁଛୁ। ଯଦି ସେଇ କର୍ମକୁ ବିଚାର କରିବା ଲୋକ କିଏ? ସେ ବିଚାର କର୍ତ୍ତା ଯୀଶୁ ଖ୍ରୀଷ୍ଟ। କିନ୍ତୁ ଏହି ଯେଉଁ ବିଚାର କରୁଛି ନିଜକୁ, ଆଉ ମନୁଷ୍ୟ ଆମେ ବିଚାର କାହା କରିବା ନାହିଁ, କିନ୍ତୁ ଆମେମାନେ ନିଜକୁ ବିଚାର କରିବାକୁ ହବ ଯେ ମୁଁ ଏହି ପ୍ରକାର ଭୁଲ ଧାରଣ କରୁଛି। ପ୍ରଭୁଙ୍କର ଲୋକମାନେ, ଆଉ ଦୁଷ୍ଟ ଆପଣ ମନବାଞ୍ଛାକୁ ଦର୍ପ କରୁଛି, ନିଜକୁ ଜ୍ଞାନ ଭାବୁଛି, ନିଜକୁ ମୁଁ ଏମିତି, ମୁଁ ସେମିତି, ଅନେକ ପ୍ରକାର ଭାଷଣ ଦେଉଛି। ହେଲେ ଏହି ପ୍ରକାର ଭାଷଣ ଦେଲା ଦେଲା କାହିଁକି ଭୟଭୀତ ହେଉଛ ଆଉ ଅନେକ ଜେଲ୍ ଯିବା ପାଇଁ ଭୟଭୀତ? ଯଦି ଆପଣ ଠିକ୍ ଅଛନ୍ତି ତ କାହିଁକି ଭୟଭୀତ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ଦୁଷ୍ଟ ଲୋକ କିଛି ଜାଣେ ନାହିଁ। ଦୁଷ୍ଟ ଲୋକମାନେ ନିଜକୁ ଦେଖାଣିଆ କରନ୍ତି, ଅନେକ ନିଜକୁ ଦେଖାଣିଆରେ ଜ୍ଞାନ କହିବେ, ଆଉ ଅନେକ ଲୋକମାନଙ୍କୁ ଗାଳି ଦେବା କହିବେ, କାହାକୁ ଦୋଷୀ ବନ୍ଧୁ କହୁଛି, କାହାକୁ ଅନେକ ପ୍ରକାର କହୁଛି। କିନ୍ତୁ ଯେଉଁ ଲୋକମାନେ ତାର ଆଉ ଅନେକ ହିନ୍ଦୁ ଦଳ ଲୋକମାନେ, ସେହିମାନେ ତ ବି ବିରୋଧ କରୁଛନ୍ତି, ଏହି ଯେଉଁ ନାରୀ ଠିକ୍ ନୁହେଁ, ଏ ନାରୀ ଯେଉଁ ଅନେକ ଧର୍ମ ଧର୍ମ ନାଁରେ ଅନେକ ଲୋକମାନଙ୍କୁ ବିରୋଧ କରାଯାଉଛି, ଆଉ ସେ ନିଜେ ଚୁପ୍ ରହୁନି। ସେ ଅନେକ ଲୋକମାନଙ୍କୁ ଏବେ ହିଁ ସ୍ୱପ୍ନ ଦେଖୁଛ କି ଖ୍ରୀଷ୍ଟିଆନର ଏବେ ସ୍ୱପ୍ନ ଦେଖୁଛ? ପ୍ରଭୁଙ୍କର ଲୋକମାନେ, 2 ବର୍ଷ ପୂର୍ବେ ଖ୍ରୀଷ୍ଟିଆନ ହେଉଛି ଆଧ୍ୟରେ ଆଧ୍ୟରେ ଅଛନ୍ତି, ଏହାକୁ ଆପଣ ଜାଣିନାହାନ୍ତି। ଆଉ ସଦାପ୍ରଭୁ ନାରୀ ପୁରୁଷ ନିର୍ମାଣ କରିଛନ୍ତି, ଏହା ବିଷୟ ଏବେ ଆପଣମାନେ ଆଉ ଜନ୍ମିତ ହେଇକି ବୃଦ୍ଧ ହେଉଛନ୍ତି ସିନା, ଏବେ ଆପଣ ତାଳନ କରିବାକୁ ଲାଗୁଛନ୍ତି। ସେମିତି ହିଁ ଦୁଷ୍ଟ ଲୋକ ଏହି ପ୍ରକାର ବ୍ୟବହାର କରନ୍ତି। ପ୍ରଭୁଙ୍କର ଲୋକମାନେ, ଆଉ ତାହାଙ୍କ ପରି କେବେ ହୁଅନ୍ତୁ ନାହିଁ। ଆପଣ ଯେଉଁ ଧର୍ମରେ ଅଛନ୍ତି କିମ୍ବା ଯେଉଁ ଜାତିକୁ ଆପଣ ରହୁଛନ୍ତି କିମ୍ବା ଯେଉଁ କାମ କରୁଛନ୍ତି, ସେ କାମରେ ଭଲ ରୁହନ୍ତୁ। କାହାକୁ କେବେ ବିଚାର କରନ୍ତୁ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କୁ ବିଚାର କରିବେ। ଆମେ କାହାକୁ ଆଉ ନିଚ ଉଚ୍ଚ ଆମେ ଦେଖାଇବା ନାହିଁ, ସମସ୍ତେ ମନୁଷ୍ୟ। ଆମେ କାହା ହେଲେ ବି ଯେଉଁମାନେ ଆଉ ସେ ପ୍ରକାର ସେବା କରୁଛନ୍ତି, ସେବା କରନ୍ତୁ। ଆମେ ଯେପରି ମନୁଷ୍ୟ ଭାବରେ ଆଉ ରହିବାକୁ ଜଗତକୁ ଆଉ ଆମେମାନେ ରଖୁଛୁ, କିନ୍ତୁ ବିଚାର ସମୟରେ ଆମେମାନେ ସମସ୍ତେଙ୍କର ବିଚାର କରାଯିବ, ସେ ସମୟ ମଧ୍ୟ ଆସୁଅଛି। କିନ୍ତୁ ଏହି ପ୍ରକାର ନାରୀ ପରି ଆପଣମାନେ କେବେ ବି ଅନେକ ଲୋକମାନଙ୍କ ପ୍ରତି ଏହି ପ୍ରକାର ବ୍ୟବହାର କରନ୍ତୁ ନାହିଁ। ଏହି କଲେ ଠିକ୍ ନୁହେଁ। ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଆପଣମାନେ ଆଉ ସେୟାର କରନ୍ତୁ, ଆପଣ କମେଣ୍ଟ ମଧ୍ୟ ମତାମତ ଦିଅନ୍ତୁ, ଏଟା ଠିକ୍ ନା ଭୁଲ ଅନେକ ପ୍ରକାର ଆଜି ଚାଲୁଛି। ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର।